ଗୋଟିଏ ପାହାଡ଼ର ଶୀର୍ଷରେ ଜଣେ ଧନୀ ଲୋକ ତା ପରିବାର ସହିତ ବାସ କରୁଥିଲା। ତା ଘର ଥିଲା ରାଜମହଲ ପରି। ଚାରିଆଡ଼େ ଲମ୍ବା ଲମ୍ବା କାନ୍ଥ ସେମାନଙ୍କୁ ସୁରକ୍ଷା ଦେଉଥିଲା, ଚୀନର ଏକ ବିରାଟ ପ୍ରାଚୀର ପରି। ଆଉ ନିଜର ସୁରକ୍ଷା ପାଇଁ ସେ ପ୍ରାଇଭେଟ ସୈନିକ ମଧ୍ୟ ରଖିଥିଲା ଆଉ କୁକୁର ମଧ୍ୟ। ପୂର୍ଣ୍ଣିମା ରାତ୍ରିର ଚନ୍ଦ୍ର କିରଣରେ ତା ମହଲ କେତେ ସୁନ୍ଦର ଦିଶୁଥିଲା। ଆଉ ତା ଘର ପାହାଡ଼ର ଏତେ ଶୀର୍ଷରେ ଥିଲା ଯେ ସେଠାରୁ ଜଣେ ତା ଚାରି ପାଖର ସବୁ ଜିନିଷ ଦେଖିପାରିବ। ପାହାଡ଼କୁ ଲାଗିଥିବା ଚାଷ ଜମି, ଚାଷ ଜମିରେ ଚାଷ କରୁଥିବା ଲୋକମାନଙ୍କୁ ଆଉ ସେଇ ଗରିବ ଚାଷୀମାନଙ୍କ ଛୋଟ ଛୋଟ କୁଡ଼ିଆକୁ। ଅମାବାସ୍ୟାର ରାତ୍ରିରେ ଚାରିଆଡ଼ ଅନ୍ଧାର ଦିଶୁଥିଲା। ପାହାଡ଼ ତଳର ଚାଷୀମାନଙ୍କ ଛୋଟ ଛୋଟ କୁଡ଼ିଆ ଅନ୍ଧାରରେ ଅଦୃଶ୍ୟ ହୋଇଯାଉଥିଲେ, କିନ୍ତୁ ସେହି ପାହାଡ଼ ଶୀର୍ଷର ଧନୀ ଲୋକଙ୍କ ଘର ବତି ଉଜଳିରେ ଉଜ୍ଜଳିତ ହେଉଥିଲା। ଆଉ ସେ ଧନୀ ଲୋକ ରାଜା ପରି ଖୁସିରେ ବାସ କରୁଥିଲା। ଆଉ ସେ ଯେତେବେଳେ ଦେଖୁଥିଲା ପାହାଡ଼ ତଳେ ଛୋଟ ଛୋଟ କୁଡ଼ିଆରେ ବାସ କରୁଥିବା ଗରିବ ଚାଷୀମାନଙ୍କୁ, ଯେଉଁମାନେ ଦିନସାରା ଜମିରେ ଖଟୁଥିଲେ ଓ ରାତିରେ ଶୁଖିଲା ରୁଟି ଖାଇ କୁଡ଼ିଆରେ ବିଶ୍ରାମ ନେଉଥିଲେ, ସେତେବେଳେ ତାର ଖୁସି ଆହୁରି ଦୁଇଗୁଣ ହୋଇଯାଉଥିଲା। ଆଉ ସେ ଧନୀ ଲୋକର କେବଳ ମାତ୍ର ଗୋଟିଏ ହିଁ ଦୁଃଖ ଥିଲା, ଆଉ ସେ ଦୁଃଖର କାରଣ ଥିଲା ତା ନିଜ ପୁଅ। କାହିଁକି ନା ତା ପୁଅର ତା ଧନ ସମ୍ପତ୍ତିକୁ ନେଇ ଗର୍ବ, ଲୋଭ, ମୋହ, ମାୟା କିଛି ନଥିଲା। ତା ଧନ ସମ୍ପତ୍ତିକୁ ନେଇ କେବେ ଖୁସି ନଥିଲା ଆଉ ସେସବୁକୁ ସେ ପସନ୍ଦ ବି କରୁନଥିଲା। ସବୁବେଳେ ତାଙ୍କ ବଗିଚାରେ ବସି ରହି ପାହାଡ଼ ତଳେ କାମ କରୁଥିବା ଗରିବ ଚାଷୀମାନଙ୍କୁ ଦେଖି ଦେଖି ଦୁଃଖରେ ଦିନ କାଟୁଥିଲା। ଦିନେ ସେ ଧନୀ ଲୋକ ଭାବିଲା ତା ପୁଅ ମନର ଦୁଃଖ ଦୂର କରିବା ପାଇଁ ଯେ ପୁଅକୁ ପାହାଡ଼ ତଳେ ଥିବା ଚାଷୀମାନଙ୍କ ପାଖକୁ ନେଇ ଦେଖାଇଦେବ ଯେ ସେ ଚାଷୀମାନଙ୍କ ଠାରୁ କେତେ ଧନୀ ଆଉ କେତେ ଉଚ୍ଚ, ଆଉ ଏହା ଦେଖି ତା ପୁଅ ଖୁସି ହୋଇଯିବ। ସେଥିପାଇଁ ଦିନେ ତା ପୁଅକୁ ଏକ ସୁନ୍ଦର କାରରେ ବସାଇ ପାହାଡ଼ ତଳେ ଥିବା ଚାଷୀମାନଙ୍କ ପାଖକୁ ନେଇଗଲା ସେମାନଙ୍କ ଦୁର୍ଦ୍ଦଶା ଦେଖାଇବା ପାଇଁ। ଆଉ ସେଇଟା ତା ପୁଅ ପାଇଁ ଥିଲା ତା ଜୀବନର ପ୍ରଥମ ସୁଯୋଗ ବାହାରେ ବୁଲିବା ପାଇଁ। ସେ ଗରିବ ଚାଷୀମାନଙ୍କୁ ଦେଖି ଅନୁଭବ କଲା ଯେ ସେମାନେ କେତେ ସଭ୍ୟ ଚାଷୀମାନଙ୍କ ତୁଳନାରେ। ସେ ଦେଖିବାକୁ ପାଇଲା ଯେ ସେ ଗରିବ ଚାଷୀମାନେ ଦୟନୀୟ ଅବସ୍ଥାରେ ଛୋଟ ଛୋଟ କୁଡ଼ିଆରେ ବାସ କରୁଛନ୍ତି, ସେମାନେ କେତେ କଷ୍ଟରେ ଜୀବନ ବିତାଉଛନ୍ତି। ତାପରେ ସବୁ ଦେଖି ସାରିଲା ପରେ ଯେତେବେଳେ ସେମାନେ ଘରକୁ ଫେରୁଥିଲେ, ତା ବାପା ତା ପୁଅକୁ ଖୁସି ମନରେ ପଚାରିଲା, "ଦେଖିଲୁ ତ ପୁଅ, ଏମାନେ କେତେ ଗରିବ ଆଉ ଆମେ କେତେ ଧନୀ। ତେବେ ଏ ଜର୍ଣ୍ଣିରୁ, ଏ ଯାତ୍ରାରୁ ତୁ କ'ଣ ଶିଖିଲୁ?" ସେତେବେଳେ ତା ପୁଅ ଯେଉଁ ଉତ୍ତର ଦେଇଥିଲା, ତାହା ଆପଣଙ୍କ ମନକୁ ବି ଛୁଇଁଯିବ। ସେ ଦୁଃଖର ସହିତ ଉତ୍ତର ଦେଲା, "ବାପା, ଆମ ପାଖରେ ଗୋଟିଏ କୁକୁର ଅଛି, କିନ୍ତୁ ସେମାନଙ୍କ ପାଖରେ ଚାରିଟି। ଆମ ପାଖରେ ଗୋଟିଏ ସୁଇମିଂ ପୁଲ୍ ଅଛି, କିନ୍ତୁ ସେମାନଙ୍କ ପାଖରେ ନଦୀ ଅଛି। ଆଉ ଅନ୍ଧାର ରାତିରେ ଆମ ପାଖରେ ଅଛି ମଣିଷ ତିଆରି ଲ୍ୟାମ୍ପ, ବତି, କିନ୍ତୁ ସେମାନଙ୍କ ପାଖରେ ତାରା ଅଛନ୍ତି, ଜହ୍ନ ଅଛି। ଆମର ସୁରକ୍ଷା ପାଇଁ ଆମ ପାଖରେ ବଡ଼ ବଡ଼ କାନ୍ଥ ଅଛି, କିନ୍ତୁ ସେମାନଙ୍କ ପାଖରେ ସେମାନଙ୍କ ସାଙ୍ଗମାନେ ଅଛନ୍ତି ସେମାନଙ୍କର ସୁରକ୍ଷା ପାଇଁ।" ଆଉ ଶେଷରେ କହିଲା, "ସତରେ ବାପା, ଆମେ କେତେ ଗରିବ।" ଆଉ ଶେଷରେ ସେ ତା ବାପାଙ୍କୁ ଧନ୍ୟବାଦ ଜଣାଇ କହିଲା ଯେ ସେ ପ୍ରକୃତରେ ସେ ଚାଷୀମାନଙ୍କ ସହିତ ପାହାଡ଼ ତଳେ ଛୋଟ ଛୋଟ କୁଡ଼ିଆରେ ବାସ କରିବାକୁ ଚାହୁଁଛି। ତେବେ ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳୁଛି ଯେ ଆପଣଙ୍କ ପାଖରେ କେତେ ଧନ ଅଛି, କେତେ ସମ୍ପତ୍ତି ଅଛି, ତାହା ଇମ୍ପୋର୍ଟାଣ୍ଟ ନୁହଁ। ଆପଣଙ୍କ ମନରେ କେତେ ସନ୍ତୁଷ୍ଟି ଅଛି, କେତେ ଶାନ୍ତି ଅଛି, ତାହା ହେଉଛି ଇମ୍ପୋର୍ଟାଣ୍ଟ। ଆଉ ପ୍ରକୃତ ଧନୀ ଧନରେ ନୁହେଁ, ମନରେ ହୋଇଥାଏ।